କଲ୍ ବଲ୍ କଲାନ ମୁଠଫଟା ଖରା ଗରମ ଗୁଲଗୁଲିନେ ଘାଣ୍ଟି ହେଉଛନ୍ ଲୋକେ। ସକାଳର 10 ବଜାନୁ ଘରୁ ବାହାରିବା ହେଉଛେ ମୁସ୍କିଲ। ସବୁଆଡ଼େ ଖାଲି ଖାଲି ଶୂନଶାନ ରାସ୍ତାଘାଟ। ଲୋକଙ୍କୁ ଲାଗି ରହିଛେ ଅଂଶୁଘାତର ଡର। ସାରା ରାଇଛେ ଖରା କଲ୍ ବଲ୍ କଲାନ ଗରମ ଗୁଲଗୁଲିନେ ଲୁକେ ଘାଣ୍ଟି ସାନି ହେଲେନ। ସକାଳର 10 ବଜାନୁ 5 ବଜା ତକ ଘରୁ ବାହାରିବା ମୁସ୍କିଲ ଲାଗୁଛେ। ଦିନର 11ଟା ଉତ୍ରୁ ରାସ୍ତାଘାଟ ପୁରା ଶୂନଶାନ ହେଇଯାଉଛେ। ଦେଖୁନ୍, ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ସହରର ଦୁରୁସ୍, ସବୁଆଡ଼େ ଖାଲି ଖାଲି। ଲଗାତାର ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛେ। କେନ୍ସି ଜରୁରୀ କାମେ ବାହାରିବାକେ ହେଲେ ମୁଡ଼େ ଟୁପି, ଛତା, ଚଷମା, ପାନ ବୋତଲ ଧରିକିନା ଯିବାକେ ପଡ଼ୁଛେ। ଖରା ବଢ଼ି ଚାଲିଥିବାର ବେଲ୍କେ ଲୁକେ ଲସି, ଲେମ୍ବୁ, ସର୍ବତ, ତରଭୁଜ, ଫଲରସ ବ୍ୟବହାର କରୁଛନ୍। କିନ୍ତୁ ବହୁତ ଖରା ହେଉଛି ଆଉ ସହି ହେଉ ନାହିଁ, ଯେନ୍ଟାକି ମୁଣ୍ଡରେ ଅଦା ଗାମୁଛା ଦେଇକରି ଯିବାକୁ ପଡ଼ୁଛି। ହଁ, ଲାଇନ୍ ବି ପାର୍କ ମଝିରେ ମଝିରେ ହେଉଛି ଆଜ୍ଞା। ପୁରା 10 ବଜେ ପରେ ମାର୍କେଟ ପୁରା ଫାଙ୍କା ଆଜ୍ଞା, ଜନଶୂନ୍ୟ, ଲୋକ ବାକ ବହୁତ କମ୍ ଆଉଛନ୍। ଯାହା ହେବ 5ଟା ପରେ ଯେ ଲୋକ ଯାତାୟାତ କରୁଛନ୍, ଟାଉନ୍ ପୁରା ଶୂନଶାନ ଅଛି ଆଜ୍ଞା। ନେସେସରି ଜିନିଷ ଯେନ୍ମାନଙ୍କର ଅଛି ଆସୁଛନ୍, ନହେଲେ ମାର୍କେଟକେ ପ୍ରାୟ ଲୋକ ନାଇଁ ଆସବାର। ଆର୍ ଯେନ୍ମାନେ ବି ଆଉଛନ୍ ଟୁପି ଗାମୁଛା ପିନ୍ଧିକିରି ଆସୁଛନ୍। ମୁଡ଼ପଟା ଖରା ଆର୍ ଗୁଲଗୁଲି ଲାଗି ଲୋକମାନେ ଗୁଲଗୁଲା ହେଉଛନ୍। ରାସ୍ତା କାମ ଲାଗି ଗଛ ସବୁ କାଟି ଦେଇଥିବାର ଲାଗିରି ଖରା ଜହ ବଢ଼ୁଥିବାର କହିଛନ୍ ଲୋକେ। ବଢ଼ୁଥିବାର ଖରାକେ ଦେଖିକିନା ଅଂଶୁଘାତର ଡର ବି ଲାଗି ରହିଛେ। ରେଡ଼ାଖୋଲ ସହରର ଭିନ୍ ଭିନ୍ ଛକମାନଙ୍କୁ ଜଳଛତ୍ର ଖୋଲାଯିବା ସଙ୍ଗେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପମାନଙ୍କୁ ଚଲାବାଟା ଜରୁରୀ ହୋଇପଡ଼ିଛେ। କେନ୍ସି ସମସ୍ୟା ଦେଖାଗଲେ ଟୋଲ୍ ଫ୍ରି ନମ୍ବରନେ ଫୋନ୍ କଲେ ଟ୍ୟାଙ୍କରଟି ପାଣି ଯୋଗାଇ ଦିଆଯାଉଛେ ବୋଲି କହିଛନ୍ ରେଡ଼ାଖୋଲ NSC ଅଧ୍ୟକ୍ଷ। ସିଆଡ଼େ ଅଂଶୁଘାତନେ ଶିକାର ହେଉଥିବା ଲୋକଙ୍କର ଲାଗି ରେଡ଼ାଖୋଲ ଉପଖଣ୍ଡ ଡାକ୍ତରଖାନାନେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାର କହିଛନ୍ SDAO। ରେଡ଼ାଖୋଲ ପ୍ରବଳ ହେଉଛେ ଆଉ ଯେନ୍ଟାକି ଆଜ୍ଞା ରାସ୍ତା ତରାରେ ଏବେ ଅନୁଗୁଳରୁ ସମ୍ବଲପୁର ଜାଗା ଆର ବୌଦ୍ଧରୁ ଇଏ ରେଡ଼ାଖୋଲ ଜାଗା ଆଜ୍ଞା ଯେତେ ରାସ୍ତା ତରାରେ ଗଛ ଏ ରାସ୍ତାବାଲେ ସବୁ କାଟି ଦେଇଛନ୍। କାଟି ଦେଲା ପରେ ଆଜ୍ଞା ସେ ଖରାରେ ଲୋକ ହନ୍ତସନ୍ତ କାହିଁ ଟିକେ ଠିଆ ହେବା ଲାଗି ଏମିତିକି 5 କିଲୋମିଟର ଜାଗା ଠିଆ ହେବା ଲାଗି ରାସ୍ତା ନାଇଁନ, ବହୁତ ଛଟପଟ ହେଉଛନ୍ ଖରାରେ। ଯେଉଁ ପାଣି ନଥିଲା ସେଟା ଆମେ ପାଣିର ବ୍ୟବସ୍ଥା କରିଦେଇଛୁ, ଆଉ ଯେଉଁଟାରେ ଯେଉଁ ଜାଗାରେ ମହାନଦୀ ପାଣି ଯାଉନି ସେଠାରେ ଆମେ ଭୂତଳ ଜଳ ମାନେ ବୋରିଂ ଖୋଳିକି ଲୋକ ପାଣି ଦେବାର ବ୍ୟବସ୍ଥା ବି ଆମେ କରିଦେଇଛୁ। ଆଉ ଗୋଟେ ଦୁଇଟା ଜାଗା ଅଛି ଯେଉଁଟାକି ଆଉ 2-4 ଦିନ ଭିତରେ ସମାଧାନ ହେଇଯିବ। ଯଦି ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର କରିଛୁ, ଯଦି ଆପଣଙ୍କ ଭିତରେ କିଛି ପାଣିର ଅଭାବ ହେଲା, ତ କେଉଁ ଜାଗାରେ ଯଦି କିଛି ଲାଇଟ୍ ଫାଇଟ୍ର ଅଭାବ ହେଲା କି ଇଲେକ୍ଟ୍ରି ଫିଲେକ୍ଟ୍ରି ଯଦି କଟିଯାଏ, ତାହେଲେ ଯଦି ପାଣି ନାହିଁ ତାହେଲେ ଆମେ ଯେଉଁ ଟୋଲ୍ ଫ୍ରି ନମ୍ବର କରିଛୁ ସେଥିରେ ଆପଣ ଯୋଗାଯୋଗ କଲେ ତୁରନ୍ତ ଯାଇକି ପାଣି ଆମେ ଆମର NSC ତରଫରୁ ଟାଙ୍କିରୁ ପାଣି ନେଇକି ଆମେ ଘରେ ମାନଙ୍କୁ ପହଞ୍ଚାଇ ପାରିବୁ। ଅଂଶୁଘାତ ପାଇଁ 2ଟି ରୁମ୍ ସ୍ପେଶାଲ ବ୍ୟବସ୍ଥା କରି ରଖାହେଇଛି, ସେଇଟା ଆମର ରିଜର୍ଭ ରହୁଛି କେବଳ ଅଂଶୁଘାତ ରୋଗୀଙ୍କ ପାଇଁ। ସେଥିରେ 4ଟା ବେଡ୍ ରହିଛି, ଆମର AC ବେଡ୍ ବି ରହୁଛି। AC ରୁମ୍ଟା 2 ଫିମେଲ୍ 2 ମେଲ୍ ପାଇଁ ରଖାହେଇଛି, ଆଉ ସଫିସିଏଣ୍ଟ ସଂଖ୍ୟକ ଆମର ORS ରହିଲା କି IV ଫ୍ଲୁଇଡ୍, ଏଗୁଡ଼ା ଯାହା ଯାହା ବି ମେଡ଼ିସିନ ଦରକାର ଆମର ସବୁକିଛି ଷ୍ଟକ୍ ମହଜୁଦ ଅଛି, ଆଉ ସମସ୍ତେ ବି ସଜାଗ ଅଛନ୍ତି। ଖରା ବଢ଼ୁଥିବାର ବେଲ୍କେ ଲୋକଙ୍କୁ ଅଂଶୁଘାତର ଡର ଲାଗି ରହିଛେ। ଜିଲ୍ଲା ପ୍ରଶାସନ ଏତାର ଉପରେ ନଜର ଦେଇକିନା ଲୋକଙ୍କର ସୁରକ୍ଷାକେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛେ। ସମ୍ବଲପୁର ରେଡ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।